नमस्कार अर्गस ग्राउंड जीरो को स्वागत करुच्छी मु मंदाकिनी। तेबे आज जो टॉपिक रही है कटक रे मूर्ति उच्चता विवाद प्रसंग प्रतिक्रिया रखिंट राज्यसभा सांसद सुभाष सिंह कहते सांसद भर्तुआरी वक्तव्य कटक रे विभ्रांत एवं विवाद सृष्टि कर कोविड समय राज्य सरकार ठीक निष्पत्ति नहीं संक्रमण वृद्धि दृष्टि एभली निष्पत्ति नि मूर्ति उच्चता कमिले विघ्न होब यह कौन जुक्तियुक्त कथा नुहे भर्तुआरी व्यक्तिगत मत बोली सहित पूर्वर समान प्रसंगे भर्तुआरी समालोचना करते देवाशिष सामंतराय जदि देखा देवाशिष सामंतराय भर्तुआरी मुहांमुही होते से वर्तमान भर्तुआरी महताब सहित तो सुभाष सिंह मुहांमुही होती कटकीयक भावाभेग रही जे मूर्ति उच्चता बढ़ू किंतु एपटे जदि देखा बीजेडी जदि अधे कहते मूर्ति बढ़ू किंतु अधे मना कर राज्य सरकार जहाँ निष्पत्ति नहीं ठीक रही तेरे कौन कहते सुभाष सिंह आसतु नजर पक जीवन और जीविका को आधार करी ये गाइडलाइन ओडिशा रे कार्यकारी होचे केंद्र सरकार गाइडलाइन को भित्ति करी एवं सर्वोच्च न्यायालय को तांकर हेले भी तांकर व्यक्तिगत सुनतो एक व्यक्तिगत तांकर ए जो भक्त विघ्न घटिबे सब कथार प्रासंगिकता नथिला ये कथा टिके जटिल परिस्थिति तयारी करुछि एटा को सेतिके दूरी जीवा उचित थेला आमे समस्ते कोरोना को मुकाबला करे पई सहयोगिता दे आज ये परिस्थिति को मुकाबला करुछि मिलित भावरे ए एक रे वक्तव्य आमे आज दिन रे आमे कोविड को मुकाबला करिया पई समस्ते को सहयोगिता दरकार छि तांकर ए वक्तव्य एटा परिस्थिति के जटिल करुछि एटे एक करबा नथिला आमे समस्ते सहयोगितार हाथ बढ़े कोरोना गाइडलाइन कोन कि जेमती सर्वोच्च न्यायालय ओडिशा रे सर्वोच्च न्यायालय भी देछि गत थर भी केन्द्र बा सुप्रीम कोर्ट सर्वोच्च न्यायालय केन्द्र सरकार गाइडलाइन जो राजनीतिक दल राजनीतिकरण कर भावाबेग में निजर सुविधा उठा चेष्टा करूली जाऊँ केन्द्र सरकार गाइडलाइन अच्छी धार्मिक सामाजिक राजनीतिक कौन सी कार्यक्रम यही समय हो पारे जो आशंका बारंबार सरकार प्रदर्शन करुंटे आशंका को मध्य आम अड़े पारा ना जे जदि गहली हुए तो पैंडेमिक बढ़ महामारी बढ़ आशंका जितेबले बारंबार सरकार प्रकट कर से दृष्टि ए वर्ष कौन सी भाव में आम पूजा कार्यक्रम टू आगक बढ़े नापी एक भावी सर्वबृहत सर्वाधिक पूजा कमिटी मत अपरिवर्तित रहिबो 9 तारिखर निष्पत्ति बोली उच्चता क्षेत्र में अन्य समस्त क्षेत्र में जो सरकार निष्पत्ति आसला से निष्पत्ति शुणापर आम भावु कौटिना कौटि बोधहुए आम सरकार को बुझेबारे आम त्रुटि रहीगला मुजेतु आपण का आगे कटकवासी आगे ओडिशार जनसाधारण आगे स्वीकार करुच्ची मुझे ना कौन क्षेत्र में ये ठिकना निष्पत्ति सरकार को बुझेवा क्षेत्र में मो सहित अन्य बंधु मानक नहींकर विफल हो के नेता बोली दाबी करूना सहयोगी भाव में जेहेतु विफल होनी उद्यम करी तेबे संपर्क में अधिक आलोचना करने आम सहित फोन रे रही वरिष्ठ सांबादिक अनंत महांती श्रीजुक्त महांती प्रथम आपण को स्वागत करुच्छे अर्गस न्यूज को तेबे जो भाव में सुभाष सिंह आज प्रतिक्रिया रखिंट जदि पूर्व देखा भर्तुआरी महताब मूर्ति उच्चता प्रसंग में रखी प्रतिक्रिया किंतु जदि गोटेपटे देखा जो कटकिया भावाबेग रही मूर्ति उच्चता बढ़ू किंतु एपटे जदि देखा बीजेडी जेपरी के सृष्टि हो फाड़े कहे जे मूर्ति उच्चता प्रसंगे जे बढ़ू पुणी अधे कौन जे मूर्ति उच्चता न बढ़ू बोली जहाँ राज्य सरकार जहाँ कर ठीक कर संपर्क मुझे शुणुली आज्ञा सुभाष सिंह कि मंतव्य दौले आज्ञा जो जीवन और जीविकार प्रसंग कथा उठे ओडिशार जगन्नाथ संस्कृति एवं ओडिशार लक्ष लक्ष लोकंकर धार्मिक भावना उपरे जो कुठारघात लगे जो षड्यंत्र चली षड्यंत्र करिबा पूर्वरु सुभाष सिंह महोदय को आमरी प्रश्न रहुची जनसाधारण को प्रश्न रहुची जानी रखिबा उचित जे बालेश्वर तीर्थल उपनिर्वाचन समय रे जो जनगहली चलीथिला ताहा कोविड रो जीवन जीविका उपरे प्रभाव पकौथिला ना नाही संक्रमण प्रति विपद थिला ना नाही एवं शासक दल रो जो राजनैतिक राली रहुची एवं जे कोनोसी राजनैतिक राली रहुची से शासक दल होंतु कि विरोधी दल होंतु राजनैतिक राली समय रे जेभली भाबे जनगहली घटुची से संपर्क से समय रे कोविड रो संक्रमण रो भयावहता रहुतला ना रहुलुतला आईन जत प्रस्तुत होउची सब क्षेत्र में धार्मिक भावना सामाजिक और सांस्कृतिक चालीचलन को आधार करी ही अनेक आईन आम भारत वर्ष रे तयारी होइछि आज से दीर्घ दुई वर्ष रो कोविड रो जो प्रकार प्रकोपता रहिछि से भितरे गोटे स्पष्ट कथा संक्रमण रहुछि जनगहली
କିନ୍ତୁ ମୂର୍ତ୍ତିର ଉଚ୍ଚତା ବଢିଲେ ଯେ ଜନଗହଳି କମିବ ଏବଂ ମୂର୍ତ୍ତିର ଉଚ୍ଚତା କମିଲେ ଯେ ଜନଗହଳି ବଢିବ ଏମିତି କୌଣସି ଗୋଟେ ସଡକ ଚଳନ ପ୍ରତିଲୋମି ଚଳନ ଗାଣିତିକ ପରିଭାଷା କୋଉଠି ଏହି ସହିତ ସମ୍ପର୍କ ନାହିଁ। ଯେଉଁଭଳି ଭାବେ ଏହି କଥା ପ୍ରସଙ୍ଗ ଉଠୁଛି ଏହାକୁ କେବଳ କୁହାଯିବ ଯେ କିଛି ଆଇଏଏସ୍ ଏବଂ ଓଏଏସ୍ ଅଫିସର ମାନଙ୍କର ସରକାରୀ ଅଧିକାରୀଙ୍କର ଅହଂଭାବ ଯେ ସେମାନଙ୍କର ଆତ୍ମଗର୍ବ ସେମାନଙ୍କର କଥାରୁ ବାହାରିଥିବା ପାଟିରୁ ବାହାରିଥିବା କଥା ହିଁ ରହିବ ଜିଦ୍ଦି ବୋଲି ଯୋଉ କଥା କୁହାଯାଏ କିଛି ଆଇଏଏସ୍ ଅଫିସରଙ୍କ ଯୋଉ ଜିଦ୍ଦି ଯୋଉ ଅହଂକାର ମନୋଭାବ ସେ ଅହଂକାର ମନୋଭାବ ଯୋଗୁଁ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ଏବଂ ଧାର୍ମିକ ଭାବନାକୁ କୁଠାରଘାତ କରିବା ପାଇଁ ସେମାନେ ବାଧ୍ୟ ହେଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି ଯଦି ଦେଖିବା ସେମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଏପଟେ କଟକିଆଙ୍କ ଭାବାବେଗକୁ କୁଠାରଘାତ ପହଞ୍ଚୁନି କି? ଏହା କେବଳ କଟକିଆ ନୁହେଁ, ଏହା ସମଗ୍ର ଓଡ଼ିଶାର ଜନସାଧାରଣଙ୍କ ଭାବାବେଗକୁ ଆଘାତ ଘଟୁଛି। ଆଜ୍ଞା, ଯଦି କୋଉଠି ପ୍ରସଙ୍ଗ ରହିଛି ଯେ ମୂର୍ତ୍ତିର ଉଚ୍ଚତା ବୃଦ୍ଧି ପାଇବ ବା ହ୍ରାସ ହେଲେ ହିଁ କରୋନାର ପ୍ରକୋପ ବଢିବ କି କମିବ, ଏହା କେବଳ ଅହଂଭାବରେ ରହୁଛି। ଶାସକ ଦଳର ଦୀର୍ଘ ଦିନର ଶାସନ ହେବା ଫଳରେ ଏହାକୁ ସେମାନେ ନିଜ ମନମାନି କରୁଛନ୍ତି ଏବଂ ତାଙ୍କ ଶାସନ ବଳରେ ଆମ ଓଡ଼ିଶାର ଜଗନ୍ନାଥ ସଂସ୍କୃତି ସାଂଘାତିକ ଷଡ଼ଯନ୍ତ୍ରର ଶିକାର ହେବା ପାଇଁ ଯାଉଛି। ଏହି ପଛରେ ଆପଣ ଆଉ ଗୋଟିଏ କଥାକୁ ବି ଲକ୍ଷ୍ୟ କରନ୍ତୁ ଯେ ଆଜି ଓଡ଼ିଶାରେ ଯେତେ ଗୁଡ଼ିଏ ଆଇଏଏସ୍ ଅଫିସର ଅଛନ୍ତି ସମସ୍ତେ ଅଣ ଓଡ଼ିଆ ଅଛନ୍ତି ବହୁ ସଂଖ୍ୟାରେ। ଏହି ଅଣ ଓଡ଼ିଆ ମାନଙ୍କର ଏବଂ ଥିବା ଅନ୍ୟାନ୍ୟ ସରକାରୀ ଅଫିସର ପଦପଦବୀରେ ଯାହା ରହିଛି ସେମାନଙ୍କର ସାମ୍ପ୍ରଦାୟିକତା ମନୋଭାବ ରହୁଛି ଏବଂ ସେ ଅନ୍ତର ଭିତରେ ସାମ୍ପ୍ରଦାୟିକତା ମନୋଭାବ ରଖିକି ସେମାନେ କାର୍ଯ୍ୟ କରୁଛନ୍ତି। ଜଗନ୍ନାଥ ସଂସ୍କୃତି ଏବଂ ହିନ୍ଦୁ ଭାବକୁ ସେମାନେ ଦଳି ଦେବା ପାଇଁ ଚେଷ୍ଟା କରୁଛନ୍ତି ବୋଲି କହିଲେ ବି କୌଣସି ପ୍ରକାର ଭୁଲ ହେବ ନାହିଁ। ଏହାକୁ ଯଦି ଆପଣ ତର୍ଜମା କରିବେ ତାହେଲେ ସେମାନେ ଯେତେବେଳେ ଚାକିରି ପାଇଲା ବେଳେ ଦେଇଥିଲେ ତାଙ୍କର ସାମ୍ପ୍ରଦାୟିକତା, ସେ ସାମ୍ପ୍ରଦାୟିକତାକୁ ତର୍ଜମା କରାଯାଉ ଦେଖିବେ ସେମାନେ ନିଶ୍ଚିତ ଭାବେ ଗୋଟେ ମିଶନାରୀ ଅଧୀନରେ ହଉ ବା କୌଣସି ଏକ ସାଂଘାତିକ ସାମ୍ପ୍ରଦାୟିକତା ଭିତରେ ରହି କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କ ଭାବାବେଗକୁ କୁଠାରଘାତ ପହଞ୍ଚୁଛି। ଶ୍ରୀଯୁକ୍ତ ମହାନ୍ତି ଆପଣ ଆମ ସହିତ ରହିଥାନ୍ତୁ। ମୋ ସହିତ ବର୍ତ୍ତମାନ ଅଛନ୍ତି ଆମ ପ୍ରତିନିଧି ଆମର ରହିଛନ୍ତି ବର୍ତ୍ତମାନ କମଳାକାନ୍ତ ରହିଛନ୍ତି। କମଳାକାନ୍ତ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କଟକିଆଙ୍କ ଭାବାବେଗକୁ କେଉଁଠି ନା କେଉଁଠି କୁଠାରଘାତ ପହଞ୍ଚିଛି ବର୍ତ୍ତମାନ ଯେଉଁଭଳି ଭାବରେ ସୁବାସ ସିଂ ରାଜ୍ୟସଭା ସାଂସଦ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ନିହାତି ଦେଖନ୍ତୁ, ଯଦି କହିବା ଆମେ ଦେବାଶିଷ ସାମନ୍ତରାୟ ପରେ ବର୍ତ୍ତମାନ ସୁବାସ ସିଂ ଏହି ବିବାଦରେ ଏଣ୍ଟ୍ରି ମାରିଛନ୍ତି। ଆଉ ସବୁଠୁ ଦୁଃଖଦାୟକ କଥା ହେଉଛି କଟକିଆମାନେ ଆଶା କରୁଥିଲେ ସେମାନଙ୍କର ଯେଉଁ ରହିଛି ଭାବାବେଗ ରହୁଛି ତାକୁ ସମ୍ମାନ ମିଳିବ, କାରଣ କରୋନା କଟକଣା ସମସ୍ତେ ମାନିବା ପାଇଁ ଚାହୁଁଛନ୍ତି। କିନ୍ତୁ ତା ସହିତ ପରମ୍ପରାର ଗୋଟେ କଥା ରହିଛି, ଭାବାବେଗର ଗୋଟେ କଥା ରହିଛି, ଏବଂ ଯେଉଁ ରାଜ୍ୟବାସୀ ଆଶା କରିଥିଲେ, କହିବି କେବଳ କଟକିଆ ନୁହନ୍ତି, ରାଜ୍ୟବାସୀ ଆଶା କରିଥିଲେ ରାଜ୍ୟ ସରକାର ସେମାନଙ୍କର ଭାବାବେଗକୁ ପରମ୍ପରାକୁ ସମ୍ମାନ ଜଣାଇବେ। କିନ୍ତୁ ଏଠି ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ବିଜେଡ଼ିରେ କେଁ ଦେଖିବା ପାଇଁ ମିଳୁଛି, ସେ ରାଜ୍ୟ ଯେଉଁ ରାଜ୍ୟବାସୀଙ୍କ କଥା କ'ଣ ବୁଝିବେ, କଟକିଆଙ୍କ କଥା କ'ଣ ବୁଝିବେ, ଯେଉଁ ଦଳ ଭିତରେ ବର୍ତ୍ତମାନ କେଁ ଦେଖିବାକୁ ମିଳୁଛି। ଗୋଟେ ପଟେ ଭର୍ତ୍ତୃହରି ମହତାବ ଗୋଟେ କଥା କହୁଛନ୍ତି, ସେପଟେ ଦେବାଶିଷ ସାମନ୍ତରାୟ ଆଜି ସୁବାସ ସିଂ ଏଣ୍ଟ୍ରି କରୁଛନ୍ତି। ସେ କହୁଛନ୍ତି ଯେ ଯଦି ଭର୍ତ୍ତୃହରିଙ୍କ ଯେଉଁ ବକ୍ତବ୍ୟ ରହିଛି ତାହା ବିଭ୍ରାନ୍ତି ସୃଷ୍ଟି କରୁଛି, ତ ଏଠି ଲୋକଙ୍କ କଥା ପଛରେ ରହିଗଲା, ଦଳ ଭିତରେ ଯେଉଁ କନ୍ଦଳ ରହିଛି ସେଇଟା ପଦାକୁ ଚାଲି ଆସିଲା, ଏବଂ ସେଇଟା କେଉଁଠି ନା କେଉଁଠି ଏଇ ଯେଉଁ ପ୍ରସଙ୍ଗକୁ ନିହାତି ଭାବରେ ଟିକେ ପଛକୁ ଠେଲିବ। କାରଣ ଯାହାଙ୍କଠୁ ଆଶା କରାଯାଉଥିଲା ଯେ ସେମାନେ ଏ ସମସ୍ୟା, ସେମାନେ ଜନପ୍ରତିନିଧି, ଲୋକଙ୍କ କଥା ଠିକ୍ ଭାବରେ ପହଞ୍ଚାଇବେ, ମୁଖିଆଙ୍କ ପାଖରେ ପହଞ୍ଚାଇବେ, କୋର୍ଟଙ୍କ ପାଖରେ ପହଞ୍ଚାଇବେ, ଏବଂ ପରମ୍ପରା ଓ ଭାବାବେଗକୁ ଆଗକୁ ନେବ, ଏବଂ କଟକଣା ଭିତରେ କିଭଳି ପୂଜା ହେବ, ମାଆଙ୍କର ଯେଉଁ ରହିଛି ହଜାର ବର୍ଷ ଧରି ପରମ୍ପରା ରହିଛି ସେ କେମିତି ନ ଭାଙ୍ଗିବ, ସେ କଥା ଦେଖିବେ। କିନ୍ତୁ ଏଠି ଦେଖନ୍ତୁ ସୁବାସ ସିଂ ଗୋଟେ କଥା କହୁଛନ୍ତି, ଗୋଟେ ପଟେ ସୁବାସ ସିଂ, ଦେବାଶିଷ ସାମନ୍ତରାୟ, ସେପଟେ ଭର୍ତ୍ତୃହରି ପ୍ରଭାତ ତ୍ରିପାଠୀ ମଧ୍ୟ କହୁଛନ୍ତି। କମଳାକାନ୍ତ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି ଯେ ଯଦି ଦେଖିବା ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ବର୍ତ୍ତମାନ ବିଜେଡ଼ିରେ ହିଁ କେଁ ଦେଖାଯାଇଛି, ଆମ ସହିତ ରହିଛନ୍ତି କଟକ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଆପଣ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ମିଟିଂ ମଧ୍ୟ ଚାଲିଛି, କ'ଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଖବର? ନିଶ ଦେଖନ୍ତୁ, ଦୁର୍ଗା ପୂଜାକୁ ନେଇକି ବହୁ ବାଦ ବିବାଦ ଦେଖାଯାଇଥିଲା, ତାପରେ ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ ଯେଉଁଭଳି କି ଅଙ୍ଗୁଳି ନିର୍ଦ୍ଦେଶ କରିଥିଲେ ସାଂସଦଙ୍କ ମନ୍ତବ୍ୟ ଉପରେ, ଆଜି ମଧ୍ୟ ସମାନ ଅଭିଯୋଗ କରିଛନ୍ତି ସୁବାସ ସିଂ ଯେ ରାଜ୍ୟସଭା ସାଂସଦ ଅଛନ୍ତି। ସେ ଆପଣ ଜାଣିଥିବେ କିଛିଦିନ ତଳେ ଯେଉଁ ବୈଠକ ବସିଥିଲା ଓସିଏରେ, ଯେଉଁ ଶାନ୍ତି କମିଟି ପୂଜା କମିଟି ବୈଠକରେ ନିଜେ ସାଂସଦ କହିଥିଲେ କି ଯଦି ମୂର୍ତ୍ତି ଉଚ୍ଚତା କମେ ତାହେଲେ ପୂଜାରେ ବିଘ୍ନ ସୃଷ୍ଟି ହେବ, ସେହି ଆଧାରରେ ଆଜି ପ୍ରତିକ୍ରିୟା ଦେଇ ସୁବାସ ସିଂ କହିଛନ୍ତି ଏ ଯେଉଁ କଥା କହିଛନ୍ତି ସାଂସଦ ଏହା ଯୁକ୍ତିଯୁକ୍ତି ନୁହେଁ, ଯୁକ୍ତଯୁକ୍ତ ନୁହେଁ, ଏବଂ ଏ ଯେଉଁ ବକ୍ତବ୍ୟ ଦେଇଛନ୍ତି କଟକର ବିବାଦ ଏବଂ ବିଭ୍ରାନ୍ତି ସୃଷ୍ଟି କରିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆପଣ ଦେଖୁଥିବେ ଦେବାଶିଷ ସାମନ୍ତରାୟ ଏବଂ କଟକ ସାଂସଦ ଯିଏ ରାଜ୍ୟସଭା ସାଂସଦ ସୁବାସ ସିଂ ଗୋଟିଏ ପଟେ, ଅନ୍ୟପଟେ ଭର୍ତ୍ତୃହରି ମହତାବ। ଦେଖନ୍ତୁ, ଗୋଟିଏ ପଟେ ଗୋଟିଏ ଦଳର ଶାସକ ଦଳର ତିନି ନେତା,
ପରସ୍ପର ଉପରେ ଅଙ୍ଗୁଳ ନିର୍ଦ୍ଦେଶ କରୁଛନ୍ତି ଏବଂ ଗୋଟିଏ କଥା ଆପଣ ଜାଣିଛନ୍ତି, ସାଂସଦ ମଧ୍ୟ ଏ କଥା ମଧ୍ୟ କହିଛନ୍ତି କି 16 ତାରିଖରେ ଯେଉଁ ମୁଖ୍ୟମନ୍ତ୍ରୀ ଭେଟ କରିବା କଥା ସେ ଭେଟ ମଧ୍ୟ କରିପାରୁନାହାନ୍ତି। ଏଥିରେ ଆପଣ ଜାଣିପାରୁଥିବେ ମୁଖ୍ୟମନ୍ତ୍ରୀକୁ ସାଂସଦ ମଧ୍ୟ ଭେଟ କରିପାରୁନାହାନ୍ତି, କୌଣସି ସମସ୍ୟା ଯଦି ଲୋକଙ୍କ ସମସ୍ୟା ନେଇ ମଧ୍ୟ ଭେଟ କରିପାରୁନାହାନ୍ତି, କେଉଁଠି ନା କେଉଁଠି ତାଙ୍କ ଭିତରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଇଛି କି କଟକବାସୀଙ୍କ ମନରେ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଯାଇଛି, ଯେହେତୁ ସାଂସଦ ନିଜେ କଥା ଦେଇଥିଲେ କି 16 ତାରିଖ ଦିନ ଆମେ ମୁଖ୍ୟମନ୍ତ୍ରୀକୁ ଭେଟିବୁ ଏବଂ ଭେଟିଲା ପରେ ଆଲୋଚନା କରିବୁ, ଗୋଟେ ପୁନଃବିଚାର ପାଇଁ ନିଷ୍ପତ୍ତି ନିଆଯିବ। କିନ୍ତୁ ଆପଣ ଜାଣିଥିବେ ଯେଉଁ କଥା ଦେଇଥିଲେ କଟକବାସୀଙ୍କୁ ସାଂସଦ ତାହା ମଧ୍ୟ ହୋଇପାରିଲା ନାହିଁ, ନିରାଶ ହେବାକୁ ପଡ଼ିଲା। ଏବଂ କାଲି ମଧ୍ୟ ଆପଣ ଗତକାଲି ଯେତେବେଳେ ପୂଜା କମିଟି ଏବଂ ଯେଉଁ ରହିଥିଲା ଶାନ୍ତି କମିଟି ପୂଜା କମିଟିର ବୈଠକ ହେଲା, ସେଥିରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିଲା ନାହିଁ ଏବଂ ଗୋଟିଏ ଶେଷ ଆଶା ଥିଲା କୋର୍ଟର ନିଷ୍ପତ୍ତି। ଏବଂ କୋର୍ଟ ମଧ୍ୟ ବାଲିବଜାର ପୂଜା କମିଟି ଯେଉଁ କୋର୍ଟ ଯାଇଥିଲା ତାଙ୍କ ମୃତ୍ୟୁ ଉଚ୍ଚତ ବିବାଦ ମାମଲାକୁ ନେଇକି ତାହା ମଧ୍ୟ ଗୋଟିଏ ପ୍ରକାର ଖାରଜ କରିଛି। ରାଜ୍ୟ ସରକାରଙ୍କର ଯେଉଁ ଓକିଲ ଥିଲେ ସେ ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଏହାକୁ ଖାରଜ କରିଥିଲେ। ଏହାକୁ ମଧ୍ୟ ସୁଭାଷ ସିଂ ସ୍ୱାଗତ କରିଛନ୍ତି। ସେମାନେ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏହା କୋଭିଡ୍ ମହାମାରୀକୁ ଦୃଷ୍ଟିରେ ରଖି ନେଇଛନ୍ତି, ଏହା ଲୋକଙ୍କ ହିତ ଦୃଷ୍ଟିରୁ ନିଆଯାଇଛି ଏବଂ ଲୋକଙ୍କ ଜୀବନ ପାଇଁ ମଧ୍ୟ ନିଆଯାଇଛି। କେଉଁଠି ନା କେଉଁଠି ସାଂସଦ ଯେଉଁ ବତେଇବେ ସେ ତାଙ୍କ ଏଇଟା ବ୍ୟକ୍ତିଗତ ମନ୍ତବ୍ୟ, ତା ଉପରେ କୌଣସି ପ୍ରତିକ୍ରିୟା ଦେବାକୁ ଆବଶ୍ୟକତା ନାହିଁ ବୋଲି ସେ ମନେ ସଦାସଳଖ କହିଥିଲେ। ବଡ଼ କଥା ଆପଣ ଜାଣିଥିବେ ଦେବାଶିଷ ସାମନ୍ତରାୟ ସୁଭାଷ ସିଂ ଗୋଟିଏ ପଟେ ସାଂସଦଙ୍କୁ ବିରୋଧ କରୁଛନ୍ତି ଏବଂ ପୂଜାର ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ବା ଯେଉଁ ଗାଇଡ୍ଲାଇନ୍ ଏସବୁ ଜାରି କରିଛନ୍ତି ତାକୁ ସେମାନେ ସ୍ୱାଗତ କରିଥିବା ବେଳେ ସାଂସଦ କିନ୍ତୁ ବିଘ୍ନ କଥା କହୁଥିଲେ, କିନ୍ତୁ ସେ ବିଘ୍ନ କଥାକୁ ନେଇକି କଟକବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି ବୋଲି ମଧ୍ୟ ସାଂସଦ କହିଛନ୍ତି। ନିଶ୍ଚିତ ଭାବରେ ବିଶ୍ୱଜିତ, କଟକବାସୀଙ୍କୁ କେଉଁଠି ନା କେଉଁଠି ବିଭ୍ରାନ୍ତି କରାଯାଉଛି। ଆମ ସହିତ ରହିଛନ୍ତି ଅନନ୍ତ ମହାନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ କେଉଁଠି ନା କେଉଁଠି ପୂଜା କମ୍ ଆଉ ରାଜନୀତି ଅଧିକ କରାଯାଉନି କି? ଯଦି ଦେଖିବା ଆଗକୁ ପିପିଲି ନିର୍ବାଚନ ମଧ୍ୟ ଅଛି, ସେଠି କ'ଣ 10ରୁ ଅଧିକ ଲୋକ ଏକାଠି ହେବେନି କି? ଯଦି 7 ଜଣ ଭିତରେ ପୂଜାକୁ କରିବା ପାଇଁ ଚାହୁଁଛନ୍ତି ବା ଆବଦ୍ଧ ପୂଜା ହେବ, ତେବେ ମୂର୍ତ୍ତି ଉଚ୍ଚତା ବଢ଼ିବାରେ କେଉଁଠି ନା କେଉଁଠି କାହିଁକି ରହୁଛି? ଏଭଳି ଏକ ପ୍ରତିକ୍ରିୟା ଆସୁଛି ଯେ ଭର୍ତ୍ତୁହରିଙ୍କ ପ୍ରତିକ୍ରିୟା ଦେଖନ୍ତୁ ଏବଂ ସୁଭାଷ ସିଂଙ୍କର ପ୍ରତିକ୍ରିୟା ଦେଖନ୍ତୁ। ମୁଁ ଆପଣଙ୍କୁ ଗୋଟିଏ କଥା ଏଠି ମନେ ପକେଇଦେବାକୁ ଚାହେଁ, ପିପିଲି ଉପନିର୍ବାଚନ ଆଗକୁ ଆସୁଛି, ସମସ୍ତ ରାଜନୈତିକ ଦଳ ସେଠି ନିଶ୍ଚିତ ଭାବେ ସମାବେଶ କରିବେ। ସେଠି କଣ କୋଭିଡ ପାଳିବନି କି? ଆ ପୂର୍ବରୁ ଆଉ ଗୋଟିଏ କଥା ଆପଣଙ୍କୁ ମନେ ପକେଇଦେବାକୁ ଚାହେଁ, ଯାହାକି ବିଗତ ଦିନରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତାହା ଓଡ଼ିଶାରେ ଚର୍ଚ୍ଚିତ ଥିଲା, ଯୋଉ 108 ବିଧାୟକକୁ ଗଞ୍ଜାମର ମଡେଲ ସ୍କୁଲକୁ ଆଣିବା ବାହାନରେ ଗଞ୍ଜାମରେ ବୁଲଉଥିଲେ, ସେତେବେଳେ ଗଞ୍ଜାମରେ ଯେଭଳି ଭାବେ ଜନଗହଳି ଚାଲିଥିଲା ବିଭିନ୍ନ ସ୍ଥାନରେ, ତାହା କଣ କୋଭିଡକୁ ସଂକ୍ରମଣକୁ ବାଟ ଦେଖାଉନଥିଲା କି? କଣ ଆଜି କେବଳ ମୂର୍ତ୍ତିର ଉଚ୍ଚତା ହ୍ରାସ ଆଉ ବୃଦ୍ଧି କର ବାଟ ଦେଖେଇବ କି? କିନ୍ତୁ ଆଉ ଗୋଟେ କଥା ବି ମନେ ରଖନ୍ତୁ ଅଛି, ଯେ ଯୋଉଠି ଶାସକ ଦଳରେ ଖୋର୍ଦ୍ଧାର ମାନସ ଦାସ ନାମକ ମାନବ ବ୍ୟକ୍ତି ମାଧ୍ୟମରେ ମାନବବାଦୀ ସଂଗଠନ ଦ୍ୱାରା ଆମ ପରମ୍ପରା ସଂସ୍କୃତିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିବାକୁ ଚେଷ୍ଟା କରାଯାଉଥିଲା, ସଦ୍ୟ ତାହା ଆଖି ଲୋକଙ୍କ ଆଖିରୁ ଉଦାୟୀ ନାହିଁ ଆହୁରି ସେ ଭାବ, ଆଜି ପୁଣି ସୁଭାଷ ସିଂ ମହୋଦୟ ସେଇ କଥା ମାନବ ଦାସଙ୍କ କାର୍ଯ୍ୟକୁ ପୁରାପୁରି ସମର୍ଥନ କରୁଛି। ଏଣୁ ଏଇ ସବୁ କଥାକୁ ଯେତେବେଳେ ଆମେ ଆଲୋଚନାକୁ ନେବା, ଏଠି ନିଶ୍ଚିତ ଭାବେ ଗୋଟେ ଜଣାପଡୁଛି ଯେ ପୂଜା, ଆମ ମୂର୍ତ୍ତି ପୂଜା, ଆମ ଓଡ଼ିଆ ପରମ୍ପରା ଏବଂ ହିନ୍ଦୁ ସମ୍ପ୍ରଦାୟର ବିଭିନ୍ନ ଧାର୍ମିକ ଭାବନାକୁ ପାରୁ ପର୍ଯ୍ୟନ୍ତ ବିଭିନ୍ନ ପରୋକ୍ଷ ଉପାୟରେ ନଷ୍ଟ କରିବା ପାଇଁ ଏବଂ ତାହାକୁ ଦବେଇ ଦେବା ପାଇଁ ଏକ ହୀନ ପ୍ରୟାସ ଚାଲିଛି ବୋଲି କହିଲେ ହେବ ନାହିଁ। ଏବଂ ମୂର୍ତ୍ତି ପୂଜାକୁ ସେମାନେ ପରୋକ୍ଷ ଭାବେ ବିରୋଧ କରିବା ପାଇଁ ଧୀରେ ଧୀରେ ଆମର ଯୋଉ ସମ୍ପ୍ରଦାୟ, ଆମର ଯୋଉ କଟକ ସହରର ଐତିହ୍ୟ ସାଂସ୍କୃତିକ ପରମ୍ପରା ରହିଛି ଏବଂ ବ୍ରହ୍ମପୁର ସହରର କଥା କୁହନ୍ତୁ କି ସାରା ଓଡ଼ିଶାର ପଶ୍ଚିମ ଓଡ଼ିଶାର କଥା କୁହନ୍ତୁ, ଏ ସବୁଠି ଯୋଉ ମୂର୍ତ୍ତି ପୂଜାର ଯୋଉ ପ୍ରକାର ଭାବବେଗ ରହିଛି ତାହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଆଉ ସେଇ ଷଡ଼ଯନ୍ତ୍ରକୁ ସୁଭାଷ ସିଂ ମହୋଦୟ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରୁଛନ୍ତି ଏବଂ ତାହାକୁ ରାଜନୈତିକ ଆଧାରରେ ତାକୁ ପେଶିବା ପାଇଁ ଚେଷ୍ଟା କରୁଛନ୍ତି। ନିଶ୍ଚିନ୍ତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟିଏ କଥା ଯଦି ଦେଖିବା, ଗୋଟିଏ ପଟେ ଯେତେବେଳେ ଭର୍ତ୍ତୁହରି ମହତାବ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ପ୍ଲସ୍ ସାଇନ୍ ଦେଇଛନ୍ତି, ସେପଟେ ପ୍ରଭାତ ତ୍ରିପାଠୀ ମଧ୍ୟ ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ପ୍ଲସ୍ ସାଇନ୍ ଦେଇଥିଲେ, କିନ୍ତୁ ଏପଟେ ଯଦି ଦେଖିବା ଦେବାଶିଷ ସାମନ୍ତରାୟ କଥା କୁହନ୍ତୁ, ସୁଭାଷ ସିଂ କଥା କୁହନ୍ତୁ, ଏମାନେ ସମସ୍ତେ ରାଜ୍ୟ ସରକାରଙ୍କୁ ସପକ୍ଷ କରିଛନ୍ତି ବା ଆମର ଯେଉଁ ପରମ୍ପରା ଯେଉଁ ରହିଛି 1000 ବର୍ଷର ପରମ୍ପରା, ପରମ୍ପରା ବିରୋଧରେ ଯଦି ଦେଖିବା ଗୋଟିଏ ପ୍ରକାର ଯାଇଛନ୍ତି। ଏଇ ଦୁଇ ଜଣ ପ୍ରୟାସ କରୁଛନ୍ତି ଯେ ନବୀନ ବାବୁଙ୍କର ଗୁଡ଼ବିଲରେ ରହିବା ପାଇଁ, ମୁଖ୍ୟମନ୍ତ୍ରୀଙ୍କ ଗୁଡ଼ବିଲରେ ରହିବା ପାଇଁ, ତୃତୀୟ ମହଲାର ଗୁଡ଼ବିଲରେ ରହିବା ପାଇଁ, ଏଣୁ ସେମାନଙ୍କ ସମର୍ଥନ ନେଇ ନିଜର ବ୍ୟକ୍ତିଗତ ସ୍ୱାର୍ଥ ଯେମିତି ଆଗାମୀ ଦିନରେ ଅଧିକରୁ ଅଧିକ ପାଇପାରିବେ ସେଇ କାମ କରୁଛନ୍ତି। ବିଗତ ଦିନରେ ସୁଭାଷ ସିଂଙ୍କ ସ୍ଥାନ କଣ ଥିଲା ଓଡ଼ିଶାବାସୀ ଜାଣନ୍ତି, ଆଜି ସେ କଣ କାର୍ଯ୍ୟ କରିଛନ୍ତି ଏବଂ କୋଉ କାର୍ଯ୍ୟ କୋଉ ଆଧାର ମାଧ୍ୟମରେ ଯାଇକି ରାଜ୍ୟସଭାରେ ବସିଲେ ତାହା ଲୋକ ବି ଦେଖୁଛନ୍ତି। ତେଣୁ ଏଥିରୁ ଗୋଟେ ସ୍ପଷ୍ଟ ହଉଛି ଯେ ଏଇ ଦୁଇ ଜଣ ସମ୍ପୂର୍ଣ୍ଣ ରୂପେ ପ୍ରୟାସ କରୁଛନ୍ତି ଯେମିତିକି ତୃତୀୟ ମହଲା ବା ରାଜନୀତିକର ଗୋଟେ କେନ୍ଦ୍ରବିନ୍ଦୁ, ଚର୍ଚ୍ଚାର କେନ୍ଦ୍ରବିନ୍ଦୁକୁ ଆସିବା ପାଇଁ, ତାଙ୍କର ନିକଟତର ହେବା ପାଇଁ ଏବଂ ଆଗାମୀ ଦିନରେ ନିଜର ସ୍ୱାର୍ଥକୁ ସାଧନ କରିବା ପାଇଁ। ତୁମ ସ୍ୱାର୍ଥ ତୁମେ ସାଧନ କର, ଆମର କହିବାର କିଛି ନାହିଁ,
କିନ୍ତୁ ତୁମ ସ୍ୱାର୍ଥ ସାଧନ କରିବା ମାଧ୍ୟମରେ ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ଗଳି ପକାଇଦେବା ସମ୍ପୂର୍ଣ୍ଣ ରୂପେ ଅନୁଚିତ। निश्चिंत भाव में सुचित महांती आम सहित आप रही था मो सहित जोड़ी होती न्यूज रूम उपस्थित अच्छा कमलाकांत। कमलाकांत जदि देखा केउठिना केउठी कटकिया जो परंपरा रही मूर्ति दुर्गा पूजा को नहीं सेमानकर परिचय किंतु वर्तमान जदि देखा जे जो सुभाष सिंह जो प्रतिक्रिया रखिंट केउठिना केउठी कष्ट दुख दे आपण भी भिजुआल देखुले आउ किसी समय पूर्व जो 40 रु अधिक सामाजिक संगठन वर्षार आंठेक प्रतिवाद करते दाबी करते शांतिपूर्ण भाव तो सेमाने कौन से राजनैतिक दल रही कटकवासी प्रतिनिधित्व करते से कहते जो परंपरा रही न भांगू वर्तमान कटकणा भितर पूजा हो कारण माँ को मूर्ति जदि छोट हेबो तबे अनेक परंपरा उपरे प्रभाव पड़े जदि देखिए मेढ़ लगि पारन अनेक समस्या सृष्टि हेब तो से दाबी एया थिला से क्या अनुने जो जनप्रतिनिधि को पठाई आशा रखी से कथा को राज्य सरकार पाखे पहुँचे मुख्यमंत्री पाखे पहुँचाइबे कि देखते गोटेपटे प्रभात त्रिपाठी कहते से बुझे पारे भर्तुरी डाउटे रोचे कौन पर एमती करपटे देवाशीष सामंतरा सुभाष सिंह ताकू काउंटर करुं तो ये कटक एवं राज्यवासी कथा पछे रही दल भितर जो कंदल रही सामनाक आसीगला एभली समय जितेबाला लोक मैंने आशा करते जो समस्या रही समाधान हे मूर्ति केवल पूजा बा जो दुर्गा पूजा सीमित ना यहाँ भाववेग सहित जोड़ रही केवल कटकिया नुहे राज्यवासी यहाँ हजार वर्षर कथा एवं ये जो परंपरा ताकू नहीं कि अनेक भाववेग रही से शांतिपूर्ण प्रतिवाद थिला एते आलोचना कराऊ जदि गत वर्ष कथा भी देखा तेज गत वर्ष अभियोग आसीला जे मूर्ति हेबना हेबनी ता भितर जिते मूर्ति तैयारी आरंभ होता से जदि देखा तेज 9 कमिटी को बड़ मूर्ति पे अनुमति मिल जाइला तो से भी जो मैंने मूर्ति आगुआ आरंभ करते निर्माण तुम 4 फुट अधिक मूर्ति निर्माण अनुमति मिलता तो वर्तमान भी आशा हरई ना जे वर्तमान भी माँ से जो रही पूजा हेब से कथा आशा रखें कि कटकवासी को सबुठ बेसी दुख देती बीजेडी ये जो कंदल कारण मूर्ति विवाद को समाधान कौन करेंगे निज भितर लड़ी बसिंट बीजेडी नेता मैंने जदि देखा गोटेपटे अनुभव महांती कहते समर्थन में आसी भर्तुरी समर्थन में कहते प्रभात त्रिपाठी बयान कहे से चाहती जे मूर्ति हूँ जे भाई भाव में पूजा चली चलित वर्ष से भाई होपटे सुभाष सिंह एवं देवाशीष सामंत पूर्वतन विधायक से कहते जे एभली जो करुछंती भर्तुहरी महताब जो बयान देउछंती ता विभ्रांति सृष्टि करुछी तो दल भितर एक कंदल तार भितर कटकेवासी माने एमानक ठु आउ कोन आशा करिवे सेमान हेत भाबे कमलाकांत दल भितर कंदल ही सामना को आसुछी हम सत रहिछंती वरिष्ठ संवाददाता अनंत महांती सुजुक्त महांती आपन ठु जानिया पे चाहिबे जे जदी कटकणा भितर पूजा हेउछी तबे असुविधा केउठी रहिछी जे मूर्ति उच्चता को नेकी सुभाष सिंह जो प्रतिक्रिया रखिले नै एथि मूर्तिर उच्चता को कटकणा लगेबा एवं मूर्ति उच्चता सहित कोविड संक्रमण कौन संपर्क ही ना को केवल अजथार निजर राजनैतिक ताबारे रुटी शिखापी गोटे प्रकार षड़ अंपटे राजनैतिक गोष्ठी कंदल फायदा नेवाई अन्य जो कथा कि भर्तुहरी महताब कथा को मुख्यमंत्री पक्ष ओलटा रखी एम मुख्यमंत्री निकटतर होगा सुभाष सिंह महोदय प्रयास कर जिते सब अफिसर रही मटी देखु से पार्टी थे खसी जाइए जो अफिसर मान पार्टी कथा खसी मटी पाठ पढ़ी ना जगन्नाथ संस्कृति संपर्क से जानि ना जो हजार हजार पूर्व पुरुषानुक्रमे चली आसी आमर पूजा पार्वण सब सांप्रदायिक कथा से संपर्क से ज्ञान ही ना जेहेतु पार्टी खसी जाने से कथा को स्टिकअप होगापाई लदि देवाई अनेक राज्य सरकार किसी अफिसर मान परोक्ष मिशनरी संस्था मान सहित जो प्रकार संपर्क रही एक प्रकार आम संस्कृति को विलोप करने गोटे स्लो पॉइजन भली कार्य करुचार प्रतिफल आज ये रही सुभाष सिंह महोदय ओडिशा माटी में जन्म हो सही कथा को समर्थन देवा बड़ दुर्भाग्यर कथा कह निश्चिंत महांती जदि देखा श्रीजुक्त महांती गोटेपटे सुभाष सिंह प्रतिक्रिया एपटे भर्तुहरी महताब प्रतिक्रिया आगे जदि सेमती एकाठी होती निर्वाचन को नहीं समस्त एकाठी होती तेज पूजा समय जो आबद्ध पूजा कथा कहुच्छे 7 जन रु अधिका रही ना बोली कहुच्छे तेज 7 जन रही एपटे मूर्ति उच्चता जदि अधिका रोचे तेज असुविधा के रोचे ताकू नहीं एक बड़ प्रश्नवाची सृष्टि होती कटक भुवनेश्वर सहर मल रे जो हजार हजार लोक जमा हो संक्रमण हो
କେବଳ ମୂର୍ତ୍ତି ପୂଜାରେ ସାତ ଜଣ ଲୋକ ରହିବେ ଏବଂ ସାତ ଜଣରୁ ଅଧିକ ଲୋକ ରହିଲେ କୋଭିଡ ସଂକ୍ରମଣ ହେଇଯିବ। ନିଜେ ରାଜ୍ୟ ସରକାର କଣ ଭୁଲି ଯାଇଛନ୍ତି କି ଯେ ଦୁଇ ଦୁଇଟି ଟିକା ଦେଲେଣି ସେମାନେ ନିଜେ ତାଙ୍କ ମେଡିକାଲ ବିଭାଗ ମାଧ୍ୟମରେ ଲୋକଙ୍କୁ ବି ବାର୍ତ୍ତା ଦଉଛନ୍ତି ଯେ ଦୁଇଟି ଟିକା ନେଲା ପରେ ସଂକ୍ରମଣର ଭୟ ଯଥେଷ୍ଟ ନାହିଁ ବୋଲି। ଆଜି କଟକ ଭୁବନେଶ୍ୱର ସହରରେ କେବଳ ମୂର୍ତ୍ତି ପୂଜା ଦ୍ୱାରା ସଂକ୍ରମଣ ହବ ବୋଲି କାହିଁକି ଏଭଳି ଗୋଟେ ଦୁଷ୍ଟ ଚିନ୍ତାଧାରା ଲୋକଙ୍କ ମନ ଭିତରେ ପୁରେଇବା ପାଇଁ ପ୍ରୟାସ କରୁଛନ୍ତି। ତେଣୁ ସୁଭାଷ ସିଂ ମହୋଦୟ ଅନ୍ତତଃ ପକ୍ଷେ ବୁଝନ୍ତୁ ଯେ ଭର୍ତ୍ତରୀ ମହତାବ ଭଳି ଜଣେ ବିଚକ୍ଷଣ ରାଜନେତା ଏବଂ ଜଣେ ସ୍ତମ୍ଭକାର ସିଏ ଯଦି କହୁଛନ୍ତି ଗୋଟେ କଥାକୁ ଅତି ବିଶ୍ଲେଷଣାତ୍ମକ ଭାବେ ତାହାକୁ ଗ୍ରହଣ କରିବା ପାଇଁ ପ୍ରୟାସ କରନ୍ତୁ, ବରଂ ନିଜ ରାଜନୈତିକ ଫାଇଦା ପାଇଁ ସୁବିଧାବାଦୀ ରାଜନୀତିରେ ବିଶ୍ୱାସ ନ ରଖନ୍ତୁ। ନିଶ୍ଚିତ ଭାବରେ ସୁବିଧାବାଦୀ ରାଜନୀତିରେ ସେ ବିଶ୍ୱାସ ରଖୁଛନ୍ତି। ଆପଣ ଆମ ସହିତ ରହିଥାନ୍ତୁ ଶ୍ରୀଯୁକ୍ତ ମହାନ୍ତି, ମୋ ସହିତ ଅଛନ୍ତି କଟକରେ ବିଶ୍ୱଜିତ ଦାସ, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କଟକିଆଙ୍କ ପ୍ରତିକ୍ରିୟା କ'ଣ ପ୍ରକାଶ ପାଉଛି? ନିଶ୍ଚିତ ଭାବେ ଦେଖନ୍ତୁ, କଟକିଆଙ୍କର ଗୋଟେ ଆଶା ଥିଲା କି କୋର୍ଟ କିଛି ରାୟ ଆସିବ। ବାଲୁବଜାର ପୂଜା କମିଟି ଯେହେତୁ ଯାଇଥିଲା ମୂର୍ତ୍ତି ଉଚ୍ଚତାକୁ ନେଇକି, ଯଦି ତାଙ୍କୁ ପରମିସନ ଦିଆଯାଏ କୋର୍ଟରେ ସାମୂହିକ ଭାବେ ସମସ୍ତେ ପୂଜା କମିଟି ପୁଣି କୋର୍ଟକୁ ଯିବେ, କିନ୍ତୁ ସେ ଆଶା ବି ମଉଳି ଯାଇଛି। ତେଣୁ କଟକବାସୀ ଏବେ ସ୍ଥିର କରିସାରିଲେଣି ଯେଉଁ ସରକାରଙ୍କ SOP ଅଛି ସେହି ଗାଇଡ଼ଲାଇନ୍ ଅନୁସାରେ ହିଁ ପୂଜା କରିବେ, ଏବଂ ଯେହେତୁ କୋର୍ଟ ମଧ୍ୟ ମନା କରିଦେଇଛନ୍ତି ତେଣୁ ସେ ଆଗକୁ ଆଉ ଯିବେ ନାହିଁ, ଏବଂ ସେ ଚାରି ଫୁଟର ଯେଉଁ ମୂର୍ତ୍ତି ଉଚ୍ଚତା ରହିଛି ସେୟାକୁ ନେଇ ପୂଜା କରିବେ ବୋଲି ମଧ୍ୟ ସ୍ଥିର କରିସାରିଲେଣି। ଅନ୍ୟପଟେ ଆପଣ ଜାଣିଥିବେ ବାଲୁବଜାର ପୂଜା କମିଟି ନିଜର 514 ବର୍ଷର ଯେଉଁ ପରମ୍ପରା ରହିଛି କି ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ଥିଲା, ଯେତେବେଳେ ବନ୍ୟା ବାତ୍ୟା ଆସିଲା ସେତେବେଳେ ମଧ୍ୟ ତାଙ୍କର ମୂର୍ତ୍ତି ପାରମ୍ପରିକ ମୂର୍ତ୍ତି କରିଆସୁଥିଲେ, କିନ୍ତୁ ଏ ସମୟରେ କାହିଁକି ମୂର୍ତ୍ତି ତାଙ୍କର ମୂର୍ତ୍ତି ଛୋଟ ହେବ ବୋଲି ସେ ଏନେ ଯୁକ୍ତି ବାଢ଼ିଥିଲେ। ଆପଣ ଜାଣିଥିବେ 1504 ତାଙ୍କର ଯେ ଶ୍ରୀ ଚୈତନ୍ୟ ଆସିଥିଲେ, ସେ ଚୈତନ୍ୟ ହିଁ ଏ ମୂର୍ତ୍ତି ଗଢ଼ିଥିଲେ। ସେ ବାବଦକୁ ନେଇକି ସେ କୋର୍ଟରେ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ ଏବଂ କୋର୍ଟ ମଧ୍ୟ ତାଙ୍କର ଶୁଣିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କ ଯେଉଁ ପିଟିସନ୍ ଥିଲା ତାକୁ ଖାରଜ କରିଥିଲେ। ଯେହେତୁ ରାଜ୍ୟ ସରକାର ଯେଉଁ ଗୋଟେ କୋଭିଡ଼ ଗାଇଡ଼ଲାଇନ୍ ଜାରି କରିଛନ୍ତି କି ଆଗକୁ ତୃତୀୟ ଲହର ଆସୁଛି ଏବଂ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି, ତେଣୁ କୌଣସି ପ୍ରକାର ମୂର୍ତ୍ତି ଉଚ୍ଚତାକୁ ନେଇକି ପୁଣି ପୁନଃ ବିଚାର କରାଯିବ ନାହିଁ। କାରଣ ଯଦି ବାଲୁବଜାର ପୂଜା କମିଟି ଦିଆଯାଏ ତାହେଲେ ଆଗକୁ ଯଦି ଭଦ୍ରକ କାଳୀ ପୂଜା ଆସୁଛି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛି, ସେ ସାମୂହିକ ଭାବରେ ପିଟିସନ୍ ଦାଖଲ କରିବେ। ତେଣୁ ସେ ଦୃଷ୍ଟିରୁ ହାଇକୋର୍ଟ ଏହାକୁ ଖାରଜ କରିଥିଲେ, ଏବଂ ଅନ୍ୟପଟେ ଯଦି କହିବା ଆଜି ବାଲୁବଜାର ପୂଜା କମିଟି ମିଟିଂ ଅଛି, ତା ଦେହରେ କ'ଣ ନିଷ୍ପତ୍ତି ନିଆଯାଉଛି ନା ସୁପ୍ରିମକୋର୍ଟ ଯାଉଛନ୍ତି ତା ଉପରେ ମଧ୍ୟ ସମସ୍ତ ନଜର ରହିଛି। ନିଶ୍ଚିତ ଭାବେ ସୁପ୍ରିମକୋର୍ଟ ଯାଉଛନ୍ତି କି ନାହିଁ ତାହାରି ଉପରେ ନଜର ରହିବ। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ଯଦି ଦେଖିବା ଏତେ ଦିନ ଧରି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ କନ୍ଦଳ ଲାଗି ଆସିଥିଲା, ଆନ୍ଦୋଳନ ଚାଲିଥିଲା, କିନ୍ତୁ ଯେତେବେଳେ ଭର୍ତ୍ତୃହରି ମହତାବ କଥା କୁହନ୍ତୁ, ପ୍ରଭା ତ୍ରିପାଠୀଙ୍କ କଥା କୁହନ୍ତୁ, ସେମାନେ ଯେତେବେଳେ ଆଶ୍ୱାସନା ଦେଇଥିଲେ କେଉଁଠି ନା କେଉଁଠି କଟକିଆଙ୍କ ମନରେ ଗୋଟେ ଆଶ୍ୱାସନା ଥିଲା ଯେ ହୁଏତ ମୂର୍ତ୍ତି ଉଚ୍ଚତା ବଢ଼ିପାରେ, କିନ୍ତୁ ଆଜିର ଯେଉଁ ପ୍ରତିକ୍ରିୟା ରହିଛି ସୁଭାଷ ସିଂଙ୍କର, ସାଂସଦ ସୁଭାଷ ସିଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଯେତିକି ଦୁଃଖର ମ୍ରିୟମାଣ ଥିଲେ କଟକିଆ, ବର୍ତ୍ତମାନ ସେମାନଙ୍କୁ ଅଧିକ କୁଠାରଘାତ ପହଞ୍ଚିଛି। ନିଶ୍ଚିତ ଭାବେ ଅଧିକ କୁଠାରଘାତ ପହଞ୍ଚିବ, କେବଳ କଟକିଆଙ୍କ ନୁହଁ, ଏହା ସମଗ୍ର ଓଡ଼ିଶାବାସୀଙ୍କ ହୃଦୟକୁ ଯଥେଷ୍ଟ ପରିମାଣରେ ଗଭୀର ଭାବେ ଆଘାତ ଦେଇଛି। ମୂର୍ତ୍ତିର ଉଚ୍ଚତା ବଢ଼ିଲେ ଏବଂ ବା କମିଲେ ଏଠି ସଂସ୍କୃତି ଆମର ଯେଉଁ ପରମ୍ପରା ରହିଛି, ପରମ୍ପରା ନିଶ୍ଚିତ ଭାବେ ହ୍ରାସ ଘଟିବ ଯଦି ମୂର୍ତ୍ତିର ଉଚ୍ଚତା ହ୍ରାସ ଘଟେ। କିନ୍ତୁ ମୂର୍ତ୍ତିର ଉଚ୍ଚତା ବୃଦ୍ଧି କଲେ କୋଭିଡ୍ର ସଂକ୍ରମଣ କଦାପି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ହିଁ ନାହିଁ। ଆଉ ଭର୍ତ୍ତୃହରି ମହତାବ ଏବଂ ପ୍ରଭାତ ତ୍ରିପାଠୀ ମହୋଦୟ ଯେଉଁଭଳି ଭାବେ ଲୋକଙ୍କୁ କଥା ଦେଇଥିଲେ, ସେମାନେ ନିର୍ବାଚିତ ପ୍ରତିନିଧି ଭାବରେ ସେମାନଙ୍କ ଉପରେ ଆସ୍ଥା ବିଶ୍ୱାସ ରଖିବା ସାଧାରଣ ଜନତାଙ୍କର ସାଧାରଣ କର୍ତ୍ତବ୍ୟ। ସେମାନେ ଆଶା ରଖିଥିଲେ, ସେମାନେ କାହାକୁ ଗୁହାରି କହିବେ, ଯାହାକୁ ସେମାନେ ନିର୍ବାଚିତ କରି ପଠେଇଛନ୍ତି ଲୋକପ୍ରତିନିଧି ଭାବରେ, ସେମାନଙ୍କ ମାଧ୍ୟମରେ ସମସ୍ୟାର ସମାଧାନ ହେବ ବୋଲି ଆଶା ରଖିଥିଲେ। କିନ୍ତୁ ରାଜ୍ୟ ସରକାର ପ୍ରତିଟି ମୁହୂର୍ତ୍ତରେ ସମସ୍ୟାର ସମାଧାନ କରିବା ପାଇଁ ସାଧାରଣ ଜନତା ଯେଭଳି ଭାବେ ଆର୍ଥିକ ଖର୍ଚ୍ଚର ସମ୍ମୁଖୀନ ହୁଅନ୍ତୁ, କୋର୍ଟ କଚେରୀ ଯାଆନ୍ତୁ, ଏଭଳି ଚିନ୍ତାଧାରା ଏଭଳି ମାନସିକତାରେ ଦୀର୍ଘ ବର୍ଷ ହେଲା ରାଜ୍ୟ ସରକାର ରହିଛନ୍ତି, କିନ୍ତୁ ଏହାକୁ ଅନ୍ୟ ବିଧାୟକ ଅନେକ ଶାନ୍ତି କମିଟି ଗତକାଲି ସେ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗଲେ ବୁଝିବି କ'ଣ ହେଲା, କାଲି ରାତିରେ ସେମାନେ ବସିଥିଲେ, କିନ୍ତୁ ମୋତେ ଯାହା ଲାଗିଲା, କାଲି ମୁଁ ସେ କଥା କହିଛି ଯେ ଆଉ ସମୟ ନାହିଁ ଯେ କୋର୍ଟକୁ ଯାଇକି, କାରଣ ଏମାନେ ଯାଇନାହାନ୍ତି ନା, କେବଳ ବିନୋଦ ବିହାରୀ ବାଲୁବଜାର ପୂଜା କମିଟି କୋର୍ଟକୁ ଯାଇଥିଲେ ଏବଂ ତାକୁ ହାଇକୋର୍ଟ କହିଲେ ଯେ ଯାହା ସରକାର ନିଷ୍ପତ୍ତି ନେଇଛନ୍ତି ସେଥିରେ କିଛି ସେ ସଂଶୋଧନ କରିବେ ନାହିଁ, ଏଇ ଅବସ୍ଥାରେ ରହିଛି। ମୁଁ ଜାଣିନି, ସେ କାଲି ମୁଁ ଯାହା ଟିଭିରୁ ଦେଖୁଥିଲି ଆପଣଙ୍କର ଚ୍ୟାନେଲରେ, ଯେ ସୁପ୍ରିମକୋର୍ଟକୁ ଯିବେ କି ନଯିବେ ଆଜି ନିଷ୍ପତ୍ତି ନେବେ।
କିନ୍ତୁ ମୋତେ ଯେତେ ଦୂର ଲାଗୁଛି ଆଉ ସମୟ ଯେହେତୁ ହାତରେ ନାହିଁ ଏ ବିବାଦକୁ ଆଉ ଅଧିକ ଟାଣିବା ମଧ୍ୟ ଉଚିତ ନାହିଁ। ଆଶଙ୍କା ବେଶୀ ହାବି ହେଇଗଲା ଆଶା ଅପେକ୍ଷା। ତେବେ ଆପଣମାନେ ଶୁଣୁଥିଲେ ସାଂସଦ ଭର୍ତ୍ତୁହରି ମହତାବଙ୍କର ପ୍ରତିକ୍ରିୟା। କଟକରେ ଯେଉଁ ମୂର୍ତ୍ତି ଉଚ୍ଚତା ବିବାଦ ରହିଥିଲା ସେ ସମ୍ପର୍କରେ ସେ ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅନନ୍ତ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ଶୁଣୁଥିଲେ ଯେ ସାଂସଦ ଭର୍ତ୍ତୁହରି ମହତାବଙ୍କର ପ୍ରତିକ୍ରିୟା, କ'ଣ କହିବେ ସମ୍ପର୍କରେ? ସେ କହିଲେ ଯେଉଁଟା କି ଆଶା ଅପେକ୍ଷା ଆଶଙ୍କା ବଢିଗଲା। ଆଜ୍ଞା, ସମୟର ଅଭାବ, କୋର୍ଟ କଚେରୀ ଆଉ ଯାଇ ହବ ନାହିଁ। ଆଜ୍ଞା, ଏବଂ ରାଜ୍ୟ ସରକାର କିନ୍ତୁ ସବୁବେଳେ ଚେଷ୍ଟା କରୁଛନ୍ତି ନିର୍ବାଚିତ ଜନପ୍ରତିନିଧି ମାନଙ୍କ ଦ୍ଵାରା ସମାଧାନ ନ ହୋଇ ସାଧାରଣ ଜନତା କୋର୍ଟ କଚେରୀର ସମ୍ମୁଖୀନ ହୁଅନ୍ତୁ ଏବଂ ସେମାନେ ସବୁବେଳେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭିତରେ ଗତି କରନ୍ତୁ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ଦେଖିବା ବିଗତ ଦିନରେ ରଥଯାତ୍ରାକୁ ହାଇକୋର୍ଟରେ ଅନୁମତି ମିଳିନଥିଲା, କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟ ଯାଇଥିଲେ ସେତେବେଳେ ଗ୍ରୀନ ସିଗ୍ନାଲ ମିଳିଥିଲା, ହୁଏତ ଏହି ମୂର୍ତ୍ତି ଉଚ୍ଚତା ପ୍ରସଙ୍ଗରେ ମିଳିଯାଇପାରେ। ଆଜିକାଲି ଜୁଡିସିଆରି ସିଷ୍ଟମ ମଧ୍ୟ ଗୋଟେ ଭିନ୍ନ ଢଙ୍ଗ ଆଡକୁ ଗତି କଲାଣି, ଆମେ ସେଇ ସମ୍ପର୍କରେ ଅଧିକ ମନ୍ତବ୍ୟ ଦେବାଟା ଉଚିତ ହେବ ନାହିଁ। କିନ୍ତୁ ସାଧାରଣ ଜନତାଙ୍କର ବିଶ୍ୱାସ ରହିଛି ସୁପ୍ରିମକୋର୍ଟ ଉପରେ, ଯେ ସୁପ୍ରିମକୋର୍ଟକୁ ଗଲେ ହୁଏତ ନ୍ୟାୟ ମିଳିବ ଏବଂ ଓଡ଼ିଶାର ଯୋଉ ସଂସ୍କୃତି ପରମ୍ପରାର କଥା ରହିଛି ତାହାକୁ ଉଚ୍ଚତମ ସର୍ବୋଚ୍ଚ ନ୍ୟାୟାଳୟ ନିଶ୍ଚିତ ଭାବେ ବୁଝିପାରିବେ ଏବଂ ଆମକୁ ନ୍ୟାୟ ଦେଇପାରିବେ। କିନ୍ତୁ ଯଦି ଦେଖିବା ସାଂସଦ ସୁଭାଷ ସିଂ ଯେଉଁଭଳି ଭାବରେ ବିତଣ୍ଡା ଯୁକ୍ତି ବାଢ଼ିଛନ୍ତି ଯେ ଏକାଠି ହେଲେ ଯଦି ମୂର୍ତ୍ତିର ଉଚ୍ଚତା ବଢୁଛି ଅଧିକ ଲୋକ ଏକାଠି ହେବେ ବା ଏବଂ ବିସର୍ଜନ ପାଇଁ ଅଧିକ ଲୋକ ଏକାଠି ହେଲେ କରୋନା ବଢିବ, କରୋନା ବ୍ୟାପିବ, ଏ ସମ୍ପର୍କରେ କ'ଣ କହିବେ? ଏଇଟା ନିଜେ ନିଜର ରାଜନୈତିକ ସଭାକୁ ପ୍ରଥମେ ସୁଭାଷ ସିଂ ମହୋଦୟ ଅନୁଶୀଳନ କରନ୍ତୁ ଏବଂ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ରାଜନୈତିକ କାର୍ଯ୍ୟକ୍ରମ ଚିନ୍ତା କରନ୍ତୁ। ଗୋଟିଏ ବୟସରେ ଯେତେବେଳେ 20 ଜଣ ବିଧାୟକକୁ ଭୁବନେଶ୍ୱରରୁ ବ୍ରହ୍ମପୁର ଆଣୁଥିଲେ ସେତେବେଳେ କଣ ହଉଥିଲା? ଲୋକ ଆସିଥିଲେ କି ସେମାନେ ଗୋଟିଏ ବସ୍ରେ? ଆଉ ଯୋଉ ରାମଲିଙ୍ଗମ ପାର୍କରେ ବସି ଯୋଉ ମଉଜ ମସ୍ତି କରୁଥିଲେ ରାତିରେ, କେତେ ଲୋକ ସେଠି ଏକତ୍ରିତ ହଉଥିଲେ? କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଇଥିଲା? ତେଣୁ ଏହି ଚିନ୍ତାକୁ ସୁଭାଷ ସିଂ ମହୋଦୟ କାହିଁକି ଅନୁଶୀଳନ କରୁନାହାନ୍ତି? ତେଣୁ ସୁଭାଷ ସିଂ ମହୋଦୟ ନିଜର ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି ପାଇଁ ସଂକୀର୍ଣ୍ଣ ରାଜନୀତି ଠାରୁ ଉର୍ଦ୍ଧକୁ ଉଠନ୍ତୁ, ଓଡ଼ିଆ ଏବଂ ଓଡ଼ିଶାର ଅସ୍ମିତାକୁ ବୁଝିବା ପାଇଁ ପ୍ରୟାସ କରନ୍ତୁ। ନିଶ୍ଚିତ ଭାବରେ ଓଡ଼ିଆ ଭାବାବେଗକୁ, ଓଡ଼ିଶାବାସୀଙ୍କ ଭାବାବେଗକୁ ବୁଝିବା ଦରକାର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦେବେନ୍ଦ୍ର ସାହୁ, ଶାନ୍ତି କମିଟି ସମ୍ପାଦକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୁଭାଷ ସିଂ, ସାଂସଦ ସୁଭାଷ ସିଂ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି, ଏପଟେ ଆପଣ ଭର୍ତ୍ତୁହରି ମହତାବଙ୍କର ମଧ୍ୟ କିଛି ସମୟ ଆଗରୁ ଆମର ପ୍ରତିକ୍ରିୟା ହସ୍ତଗତ ହୋଇଛି, କ'ଣ କହିବେ ଏ ସମ୍ପର୍କରେ? ମୁଁ ତାଙ୍କ ପ୍ରତିକ୍ରିୟା ବିଷୟ ତ ଭଲକି ଦେଖିପାରୁନି। ଆଜ୍ଞା, ସୁଭାଷ ସିଂଙ୍କର ଆଜ୍ଞା ଯାହା ସେ କହିଛନ୍ତି ଯେ ଆଉ ଆଶା ଆକାଂକ୍ଷା ନାହିଁ, କାରଣ ଯେହେତୁ ସମୟ ହାତରେ କମ୍ ରହିଛି ତେଣୁ ସୁପ୍ରିମକୋର୍ଟ ଯିବାରେ ଆଉ କୌଣସି ଆଶା ଆକାଂକ୍ଷା ନାହିଁ। ହଁ, ସେଇଟା ହେଇଥାଇପାରେ। ଆଜ୍ଞା, କିନ୍ତୁ ଯୋଉ ମାନ୍ୟବର କୋର୍ଟଙ୍କର ଯୋଉ, ଆପଣ କେଉଁଠି ନା କେଉଁଠି ଭାବୁଛନ୍ତି କି ଯେ ବିଜେଡିରେ ଗୋଟେ ପ୍ରକାର କେଁ ସୃଷ୍ଟି ହେଉଛି, ରାଜନୀତି ଅଧିକା କରୁଛନ୍ତି, ପୂଜା କମ୍ କରୁଛନ୍ତି? ନାଇଁ, ସେ ବିଷୟରେ ତ ଦେଖନ୍ତୁ ପଲିଟିକାଲ ବିଷୟରେ ତ ଆମେ କହିପାରିବାନି, ଆମେ ଶାନ୍ତି କମିଟି ଲୋକ, ଆମେ କେମିତି ପୂଜା ପାର୍ବଣ ଠିକରେ ହେଇପାରିବ ସେ ବିଷୟରେ ଆମେ ଚିନ୍ତାଧାରା କରିବା। ଇଏ ପଲିଟିକାଲ ଲୋକ, ସେ ତାଙ୍କର କଣ କରିପାରନ୍ତି, କିନ୍ତୁ ଆମେ ସବୁ ପଲିଟିକାଲ ଲୋକଙ୍କୁ ନେଇକିରି ଆମ ଶାନ୍ତି କମିଟି ଯାଏ, ତ ସେଠି ଗୋଟେ ନିର୍ଯାସ ବାହାରେ ସେଇ ହିସାବରେ ଆମେ କାମ କରୁ ସମସ୍ତଙ୍କ ମିଳିତ ଉଦ୍ୟମରେ। ତେଣୁ ଇଏ ତ ସବୁ ସରିଯାଇଛି ବର୍ତ୍ତମାନ, ଏଇ ଯୋଉ ବାଲୁବଜାର ପୂଜା କମିଟି ତାଙ୍କ ବ୍ୟକ୍ତିଗତ ଭାବରେ ପୂଜା କମିଟି ଭାବରେ ଗଲେ କୋର୍ଟକୁ, ମାନ୍ୟବର କୋର୍ଟକୁ, ସେଠି ତ ରିଜେକ୍ଟ ହେଲା। ତେଣୁ ତାର ଯୋଉ ଗାଇଡଲାଇନ ସବୁ ଅଛି ବା ତାଙ୍କର ଯୋଉ ନିର୍ଦ୍ଦେଶ ଅଛି ମାନ୍ୟବର କୋର୍ଟଙ୍କର, ସେଇଟା ଆମେ ବର୍ତ୍ତମାନ ତର୍ଜମା ଆମର ଚାଲିଛି ଯେ ଆମେ ଆର କଣ ରାସ୍ତା ଅଛି କି ନାହିଁ, ଆଉ ସମୟ ବି ନାହିଁ, ସମୟ କମ୍ ଅଛି, ନିଶ୍ଚିତ ହାତରେ ସମୟ କମ୍ ରହିଛି। ଆମ ସହିତ ଅଛନ୍ତି କମଳାକାନ୍ତ, ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ନିହାତି ମନ୍ଦାକିନୀ, ମୋର ଗୋଟେ ପ୍ରଶ୍ନ ରହିବ ଯେ ସୁଭାଷ ସିଂଙ୍କ ଯେଉଁ ମନ୍ତବ୍ୟ ରହିଛି ଯେ ମୂର୍ତ୍ତି ଉଚ୍ଚତା ବଢ଼ିଲେ ଅଧିକ ଲୋକ ନିୟୋଜିତ ହେବେ, ତ ସିଏ ଏଇଟା ଗ୍ରାଉଣ୍ଡରେ ଯାଇକି ଚେକ୍ କରିଛନ୍ତି କି କେତେ ଜଣ ଦରକାର ହେବେ, କ'ଣ ଦରକାର ହେବେ, ଗୋଟିଏ ମୂର୍ତ୍ତିରେ ଆଉ କେତେ ଜଣ ଦରକାର ହେବେ? ମୋର ପ୍ରଶ୍ନ ରହିବ ଆପଣଙ୍କୁ ସାର୍, ଆପଣ କ'ଣ କହିବେ ଯେ ଯେଉଁ ସୁଭାଷ ସିଂ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ପ୍ରକୃତରେ ଏମିତି କେତେ ଜଣ ଅଧିକ ଦରକାର ପଡ଼ିବେ ଯେଉଁଟାକି ସେ ଜାଣିଲେ କିନ୍ତୁ ଲୋକଙ୍କ ପାଖରେ ସେୟାର କରୁନାହାନ୍ତି ସେ କଥାକୁ? ଆପଣ ଶୁଣିପାରୁଛନ୍ତି? ହ୍ୟାଲୋ,
ଆଜ୍ଞା, ମୋର ପ୍ରଶ୍ନ ହେବ ଯେ ସୁବାସ ସିଂ ଯେଉଁ କହିଲେ ଯେ ମୂର୍ତ୍ତିର ଉଚ୍ଚତା ବଢ଼ିଲେ ଲୋକ ସଂଖ୍ୟା ବଢ଼ିଯିବ, ତ ସିଏ ଏଇଟା କେମିତି ଜାଣିଲେ, କେତେ ଲୋକ ଦରକାର ପଡ଼ିବେ, ସେ କଥା ସିଏ ଲୋକଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ସେଇଟା ସିଏ ତ ଆଗରୁ ମଧ୍ୟ ଯେତେବେଳେ ଆମେ ଯାଇଥିଲୁ ଏସ୍ଓପି ଆଉ ଆଙ୍କ ପାଖରେ, ସେଇଟା ଆମର ସେଠି ଆମର ଗୋଟେ କ୍ଲିୟର ହେଇଛି। ସେଠି ମଧ୍ୟ ଆମର ସୁବାସ ସିଂ ମହୋଦୟ ଏମ୍ପି ମହୋଦୟ ଥିଲେ, ସେଠି ତାଙ୍କର ପ୍ରଶ୍ନ ଥିଲା, ଆମର ବି ସେଠି ଆନ୍ସର ଥିଲା। ସେସବୁ ଆପଣ କେମିତି ଦେଖୁଛନ୍ତି, ଆପଣ ମାନୁଛନ୍ତି ତାଙ୍କ କଥାକୁ, ସମର୍ଥନ କରୁଛନ୍ତି ଯେ ପ୍ରକୃତରେ ବହୁତ ଲୋକ ବଢ଼ିଯିବେ ଯଦି ଟିକେ ମୂର୍ତ୍ତିର ଉଚ୍ଚତା ବଢ଼ିଯିବ? ନାଇଁ ନାଇଁ, ଆମର ଶୁଣନ୍ତୁ, ଆମର ତ ଏଠି ପ୍ରଶାସନ କିଛି ନାହିଁ ନା କୌଣସି ଇଏ ନାହିଁ, କେବଳ ମୂର୍ତ୍ତିର ଇଏ ପାଇଁ ଆମର ପୁନର୍ବିଚାର ପାଇଁ ଅନୁରୋଧ ଥିଲା। ଆମ ସହିତ ମଧ୍ୟ ସୁବାସ ସିଂ ମହୋଦୟ ବି ଥିଲେ, ସିଏ ବି ସେ ଆଲୋଚନା ଭାଗ ନେଇଥିଲେ। ସେତେବେଳେ ସେତେବେଳେ ଯୋଉ କଥା ସବୁ ଆଲୋଚନା ହେଇଥିଲା, ସେତେବେଳେ ତାର ସବୁ ବୁଝାବୁଝି ହେଇଯାଇଛି ଯେ ଆମର ଘର ଭିତରେ ପୂଜା ହବ, ମଣ୍ଡପ ଭିତରେ, ଆଉ ପର୍ଦ୍ଦାଟା ସେ ସମୟକୁ ନେଇକିରି ଆମେ ଯାହା କରିବା, ତେଣୁ ଆ ଉପରେ ଥିଲା। ତେଣୁ ସେଇଟା ସବୁ କ୍ଲିୟର ହେଇଯାଇଛି। ମୂର୍ତ୍ତି ତ ଗଢିବେ ଲୋକ, ଖୁବ କମ ଲୋକରେ ଗଢାଯାଏ। ତାଙ୍କର ଆଶଙ୍କା ଏଇ ଯୋଉ ମହାମାରୀ, ଆଶଙ୍କା କଣ ପାଇଁ, ଆଶଙ୍କା କେବଳ ତଥ୍ୟ ଭିତ୍ତିକ ହେବ ନା ଗ୍ରାଉଣ୍ଡରେ ଯୋଉମାନେ ଆପଣ ମାନେ ରହିଛନ୍ତି, ଯୋଉମାନେ ବରିଷ୍ଠ ମାନେ ରହିଛନ୍ତି, ସେମାନଙ୍କଠୁ ପଚରା ଯାଇକି କରାଯିବ, ନା ସେ କେବଳ ଆଶଙ୍କା କଲେ ସେଇଥିପାଇଁ ବୟାନ ଦେଇଦେବେ? ନାଇଁ ନାଇଁ, ଏଇଟା ଗୋଟେ ଯୋଉ ମହାମାରୀ ଚାଲିଥିଲା ବୋଲି ଏସବୁଟା ଆଗରୁ ଆସିଗଲା, ଗତ ବର୍ଷ ଟିକେ ଲେଟ୍ରେ ଆସିଥିଲା, ତେଣୁ କିଛି ମୂର୍ତ୍ତି ବନି ଯାଇଥିଲା। ତାପରେ ଯୋଉ ଏସବି ଆସିଲା, ସେ ଏସବି ଅନୁସାରେ ସମସ୍ତେ ମାନିଥିଲେ। ଆମେ ମାନେ ସରକାରଙ୍କ ଗାଇଡଲାଇନକୁ ଆମେ ତ ସବୁ ମାନି କରୁଛୁ, ହେଲେ ଆମର ସବୁ ପୂଜା କମିଟି ମାନେ ନିଶ୍ଚିତ ଭାବରେ ପୂଜା ହେଉ କିନ୍ତୁ ରାଜନୀତି ନ ହେଉ, ଏହାକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଥିଲେ ଶାନ୍ତି କମିଟି ସମ୍ପାଦକ ଦେବେନ୍ଦ୍ର ସାହୁ, ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅନନ୍ତ ମହାନ୍ତି, ଏବଂ ନ୍ୟୁଜ୍ ରୁମ୍ରୁ ମୋ ସହିତ ଯୋଡ଼ି ହୋଇଥିଲେ କମଳାକାନ୍ତ, ଏବଂ ଯିଏ ରହିଥିଲେ ଆମର ବିଶ୍ୱଜିତ ଦାସ କଟକର ପ୍ରତିନିଧି ରହିଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ବର୍ତ୍ତମାନ ପାଇଁ ଗ୍ରାଉଣ୍ଡ ଜିରୋ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।